ରାତି ଦେବଦେବ ମହାଦେବଙ୍କ ରଙ୍ଗ ବଦଳେ, ଦିନରେ ତିନି ଥର ବଦଳି ଯାଏ ଶିବଲିଙ୍ଗର ରଙ୍ଗ। ଭୋଳା ବାବାଙ୍କ ଭକ୍ତ ନିଶ୍ଚିନ୍ତ ଜାଣିବାକୁ ଚାହିଁବେ ଏପରି ଶିବଲିଙ୍ଗ ଅଛି କେଉଁଠି। ରାଜସ୍ଥାନର ରାଜେଶ୍ୱର ମନ୍ଦିରରେ ପୂଜା ପାଉଛନ୍ତି ଏହି ଦୁର୍ଲଭ ଶିବଲିଙ୍ଗ। 850 ବର୍ଷରୁ ଅଧିକ ପୁରୁଣା ଏହି ଶୈବପୀଠ। ସ୍ଥାନୀୟ ଲୋକେ କୁହନ୍ତି ଏହି ଶିବଲିଙ୍ଗ ଦିନର ବିଭିନ୍ନ ସମୟରେ ଅଲଗା ଅଲଗା ରଙ୍ଗରେ ଦର୍ଶନ ଦିଏ। ସକାଳେ ମଙ୍ଗଳ ଆଳତୀ ସମୟରେ ଧଳା, ଦ୍ୱିପ୍ରହର ଆଳତୀ ସମୟରେ ଇସତ ନୀଳ ଏବଂ ସନ୍ଧ୍ୟା ଆଳତୀ ସମୟରେ ଗୋଲାପୀ ରଙ୍ଗର ଦିଶେ। ଏହି କାରଣରୁ ମନ୍ଦିରରେ ସର୍ବଦା ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ଏହି ଶିବଲିଙ୍ଗ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ରାଜଖେଡ଼ାର ଜଣେ ବଣିକଙ୍କ ଦ୍ୱାରା ସ୍ଥାପିତ ଏହି ମନ୍ଦିରକୁ ନେଇ ଅନେକ କଥା ଓ କିମ୍ବଦନ୍ତୀ ରହିଛି। ନର୍ମଦା ନଦୀ କୂଳରେ ବଳଦ ଗାଡ଼ିରେ ଶିବଲିଙ୍ଗ ଧରି ଯାତ୍ରା କରୁଥିଲେ ରାଜସ୍ଥାନର ରାଜଖେଡ଼ାର ଏହି ସେଠ। ତାଙ୍କର ଇଚ୍ଛା ଥିଲା ଶିବଲିଙ୍ଗଟିକୁ ରାଜଖେଡ଼ାରେ ସ୍ଥାପିତ କରିବେ। କ୍ଳାନ୍ତ ହୋଇସାରିଥିଲେ ସେ, ବାଧ୍ୟ ହୋଇ ବିଶ୍ରାମ ନେଲେ ଏକ କୂଅ ନିକଟରେ। ଆଖି ପଡ଼ିଗଲା ହାଲିଆ ହୋଇଯାଇଥିବା ସେଠଙ୍କର। ଦେଖିଲେ ଏକ ସ୍ୱପ୍ନ, ସ୍ୱପ୍ନରେ ଦେଖାଦେଲେ ଶିବ ଠାକୁର। ନିର୍ଦ୍ଦେଶ ଦେଲେ ସେହିଠାରେ ହିଁ ଶିବଲିଙ୍ଗ ସ୍ଥାପନ କରିବାକୁ। ସେଠ ଜଣକ ମାନିଲେ ନାହିଁ, ଶିବଲିଙ୍ଗକୁ ରାଜଖେଡ଼ା ଟେକି ନେବାକୁ ଚେଷ୍ଟା କଲେ, ହେଲେ ଶିବଲିଙ୍ଗ ସେଠାରୁ ହଲିଲା ନାହିଁ। ଯେତେ ଚେଷ୍ଟା କଲେ ବି ସେଠ ଶିବଲିଙ୍ଗକୁ ଉଠାଇ ପାରିଲେନି। ସେବେଠାରୁ ସେହି ସ୍ଥାନରେ ହିଁ ଏହି ଅନନ୍ୟ ଶିବଲିଙ୍ଗଟି ପୂଜା ପାଉଛି। ମନ୍ଦିର ତିଆରି ହେଲା ପରେ ଏହାର ଅନେକ ଥର ପୁନଃନିର୍ମାଣ ବି ହୋଇଛି। ରଙ୍ଗ ବଦଳାଉଥିବା ଏହି ଶିବଲିଙ୍ଗର ରହସ୍ୟ ଭେଦ କରି ହୋଇନି ବର୍ତ୍ତମାନ ଯାଏ। ମହାଦେବଙ୍କ ମହିମା ସାମାନ୍ୟ ମଣିଷ ବୁଝିବା ବାକିପରି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।